हाय हेलो नमस्कार जय जगन्नाथ राधे राधे आपण मानक पुणी थे एक नुआ वीडियो को स्वागत करुच्ची। आज हूँ 21 तारीख दीपावली परदिन आम समस्त बाहरचु कालिया धाम जगन्नाथ धाम पुरी को जीवाई सकाल 4टार उठिकी नित्यकर्म सारिकी झाड़ू फाड़ू सारिकी गाधे सारिकी बाहर सारू। बर्तमान आम जीवु देखा आमर दुई बंधु जीवन साथी आउ परम बंधु रेडी हो सारे ना नहीं। सर ଆପଣ ରେଡି ହେଇ ସାରିଲେଣି? ଜୟ ଜଗନ୍ନାଥ। ଜୟ ହଁ ଭାଇ, ଜଗନ୍ନାଥ। ପୁରା ରେଡି ପ୍ରଭୁଙ୍କ ଧାମକୁ ଯିବା ପାଇଁ ଜଗନ୍ନାଥ ଧାମକୁ ଯିବା ପାଇଁ ପୁରା ରେଡି। ପୁରା ରେଡି। ବହୁତ ଆଗ୍ରହ ବହୁତ ଇଚ୍ଛୁକ ଅଛନ୍ତି। ହୁଁ, ଉତ୍କଣ୍ଠା କେତେ? ବହୁତ ଖୁସି ଅଛି ବହୁତ ପ୍ରଭୁଙ୍କ ଦର୍ଶନ ପାଇଁ। ଦର୍ଶନ ପାଇଁ। ମ୍ୟାଡାମ ରେଡି ହେଇ ସାରିଲେଣି ନା ନାହିଁ ଦେଖିବା। ଆରେ ମ୍ୟାଡାମ ଆପଣ ରେଡି ହେଇ ସାରିଲେଣି? ରେଡି ତ ହେଇସାରିଲିଣି। ଆରେ ପୁଣି ଇଏ କଣ ତମେ ଡ୍ରେସ୍ ପିନ୍ଧିଛ ଶାଢୀ ପିନ୍ଧିଥିଲେ ତମେ ଟିକେ ଆହୁରି ସୁନ୍ଦର ଲାଗିଥାନ୍ତ। ଡ୍ରେସ୍ ସେଥିପାଇଁ ପିନ୍ଧିଛି ଯେହେତୁ ବାଇକ୍ ରେ ଯାଉଛୁ ତ ଆମେ, ଆଚ୍ଛା ସେଥିପାଇଁ ଟିକେ ଅସୁବିଧା ହବ ଆଉ ଯିବା ପାଇଁ ବାଇକ୍ ରେ, ସେଥିପାଇଁ ମୁଁ ପିନ୍ଧିଦେଇଛି। ଦେଖିବା ଯାଇକି ସେଠି ଠିକ ଅଛି। ତେଣୁ ସାଙ୍ଗମାନେ ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ବର୍ତ୍ତମାନ 5ଟା ବାଜିଗଲାଣି। ନିହାତି ଘଣ୍ଟାଟେ ଲାଗିବ 1.5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ଭୁବନେଶ୍ୱରରୁ। ପୁଣି ଦେଖାହବା ପୁରୀରେ ଦେଖାହବା। ପୁଣି ଆମେମାନେ ବର୍ତ୍ତମାନ ବାହାରିଲୁ। ସମୟ ହେଇଛି 5ଟା 10। ସମସ୍ତେ ବହୁତ ଏକ୍ସାଇଟେଡ ଅଛୁ କାହିଁକିନା ବଡ଼ ଠାକୁର କାଳିଆକୁ ଦର୍ଶନ କରିବା ପାଇଁ ଯାଉଛୁ। ଏକ୍ସାଇଟେଡ ଅଛ ନା ସମସ୍ତେ? ବହୁତ ବହୁତ ସମୟ ଗାଡି ଚଲେଇକି ଆସିଗଲା ପରେ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ପୁରୀ। ବର୍ତ୍ତମାନ ଏଇଠୁ 42 କିଲୋମିଟର ରହିଲା। ହେ ପ୍ରଭୁ ଜୟ ଜଗନ୍ନାଥ। କେତେ ଟଙ୍କାର ତେଲ ପକେଇଲେ? 2000 ଟଙ୍କାର ତେଲ ପକେଇଛନ୍ତି ସିଏ। ଆଉ ହଁ ଗୋଟେ କେତେ ସମୟ ଘଣ୍ଟାଟେ ହେଇଗଲାଣି। କଣ ଥଣ୍ଡା ଲାଗୁଛି? ଆଉ ଅଳ୍ପ ସମୟ ରହିଲା ଆଉ ଅଧଘଣ୍ଟେ 40 ମିନିଟ୍ ଭିତରେ ପହଞ୍ଚିଯିବ। ଜୟ ଜଗନ୍ନାଥ। ନାଇଁ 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 ଏଇଟା ସିନ୍ଦୁର ପୁଣି ଟିକେ ଆଣେ। ବର୍ତ୍ତମାନ ବାଟ ମଙ୍ଗଳା ମା ବାଟ ମଙ୍ଗଳା ମନ୍ଦିରରେ ରହିକି ଆମେ ଏଠି ଦର୍ଶନ କଲୁ। ପୁରୀ ଆଉ ଅଳ୍ପ ସମୟ ରହିଲା। ବହୁତ ଶୀଘ୍ର ଆମେ ପୁରୀରେ ପହଞ୍ଚିବୁ, ଜଗାକୁ ଦର୍ଶନ କରିବୁ। ଆଉ ଦେଖନ୍ତୁ କେତେ ଟାୟାର୍ଡ ଅଛନ୍ତି ନା ଏକ୍ସାଇଟେଡ ଅଛନ୍ତି? ଖୁସି ଲାଗୁଛି ମା ମଙ୍ଗଳା ଦର୍ଶନ କଲା ପରେ। ମା ମଙ୍ଗଳାଙ୍କୁ ଦର୍ଶନ କଲା ପରେ କେମିତି ଲାଗୁଛି? ବହୁତ ଭଲ ଖୁସି ଅନୁଭବ ହଉଛି। ଆଉ ବଡ ଠାକୁରଙ୍କୁ ଦର୍ଶନ କଲା ପରେ? ସେ ତ ବହୁତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ। ବର୍ତ୍ତମାନ ଆସିକି ଆମେ ପୁରୀ ବଡ ଦାଣ୍ଡରେ ଟିକେ ହେଇଛୁ। ଆଉ କିଛି ସମୟ ପରେ ଆମେ ବଡ ଠାକୁରର ରାଜପ୍ରସାଦ ଦେଖିବାକୁ ପାଉଛୁ, ଯୋଉଟା କି ଆମେ ଦେଖିବାକୁ ପାଇଲୁଣି। ବହୁତ ଖୁସି ଲାଗୁଛି ଏତେ ଦିନ ପରେ ପୁରୀ ଆସିକି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରକୁ ଯାଉଛୁ ଆଉ ଭିତରକୁ ଯାଉଛୁ। ମୋବାଇଲ ତ ଷ୍ଟାଣ୍ଡରେ ରଖିକି ଯିବୁ। ଯାଉଛୁ ଜଗାକୁ ଦର୍ଶନ କରିବୁ। ବହୁତ ଦିନ ପରେ ଆସିଛୁ, ମନ ପୁରା ଇଏ ହେଇଯାଉଛି। କେତେ ମାସ ପରେ ଆସିବୁ? ଝଗଡା ହେଇସାରିବା ଦିନ ତ ଆସିଥିଲି ହେଲା, କିନ୍ତୁ ମେ ମାସ ପରଠାରୁ କହିବାକୁ ଗଲେ 3-4 ମାସ ହେଇଗଲା। 4 ମାସ ପରେ ଆସୁଛି କାଳିଆ ଦର୍ଶନ କରିବି ବୋଲି, କାହିଁକିନା ମେ ମାସରେ ଆସିଥିଲି ଦର୍ଶନ ପାଇନଥିଲି। କେତେ ଏକ୍ସାଇଟେଡ ଅଛ ଭାଇ? ବହୁତ ଖୁସି ଅଛି ଭିତରକୁ ଯିବାକୁ ପ୍ରଭୁ ଦର୍ଶନ ପାଇଁ। ହଁ ବର୍ତ୍ତମାନ ମୋବାଇଲ ରଖିକି ଯିବାକୁ ପଡିବ। ଭଲରେ ଭଲରେ ଠାକୁରଙ୍କ ଦର୍ଶନ ସରିଲା।
ପାଖାପାଖି 2 ଘଣ୍ଟାର ଲାଇନ ରେ ଛିଡା ହେଲା ପରେ 3 ଘଣ୍ଟା ସମୟ ପୁରା ମନ୍ଦିର ଭିତରେ ଗଲା। ଠାକୁରଙ୍କ ଦର୍ଶନ ସାରିକି ଏବେ ଫେରିଲୁ। ମୋବାଇଲ ଧରିଲୁ, ମୋବାଇଲ ଜୋତା ଫୋତା ଧରିକି ବର୍ତ୍ତମାନ ଫେରିଲୁ। କିନ୍ତୁ ବହୁତ ଭଲରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା ନା କି? ଭିଡ ବି ଥିଲା ବଟ୍ ଅପେକ୍ଷାର ଫଳ ମିଠା ହେଇଥାଏ, ଯେମିତି ଅପେକ୍ଷା କରି କରି ଲାଷ୍ଟକୁ ଭଗବାନଙ୍କୁ ଦର୍ଶନ ହେଲା, ଭଲ ଲାଗିଲା ଆଉ। ଖୁସି ଲାଗିଲା ତ? ବହୁତ ଖୁସି ଲାଗିଲା। ଖୁସି ଲାଗିଲା। ଆଉ ଜଣେ ବନ୍ଧୁ ଆମର କୁଆଡେ ଗଲେ? ଆଉ ଜଣେ ବନ୍ଧୁ ଟିକେ ଟେନସନ ହେଇଯାଇଛନ୍ତି ହେଲା, କାହିଁକି ନା ତାଙ୍କ ଘରୁ 7-8 ଥର କଲ୍ ଆସିଛି, ସିଏ ଉଠେଇ ପାରୁନାହାନ୍ତି ଯେହେତୁ ମୋବାଇଲ ଛାଡିକି ଯାଇଛନ୍ତି ବାହାରେ। ତେଣୁ ସେ ଟିକେ ଟେନସନ ହେଇଯାଇଛନ୍ତି, ତାଙ୍କ ଘରେ ଟିକେ ଟେନସନ ହେଇଯାଇଛନ୍ତି। ଆଉ ଆସିଲେ ସେ ବର୍ତ୍ତମାନ ଆସିଲେ, ଫ୍ରେଶ ହେଇକି ଆସିଲେ, ମୁହଁ ଫୁହଁ ଟିକେ ଧୋଇଲେ। ଶୀଘ୍ର ଆସ। ଆପଣ କାନ୍ଦୁଛନ୍ତି କି? ଠାକୁରଙ୍କ ଦର୍ଶନ କରିଲେ ତ ଭଲରେ? ଦର୍ଶନ ତ କଲି, ଆଜ୍ଞା। ଆଉ କଣ ଭୁଲି ଯାଇଛି? ଘରେ ମିଛ କଥା କହିଦେଇଛନ୍ତି ଆଉ। ଠାକୁରଙ୍କ ପାଖକୁ ଆସିଛନ୍ତି, ମିଛ କଥା କହିବା କଥା ନାହିଁ, ସତ କଥା କହିଦବା କଥା ଠାକୁରଙ୍କୁ ହେଲା। କିନ୍ତୁ 2 ଘଣ୍ଟାର ଫଳ ଭଲ ଲାଗିଲା ନା ନାଇଁ? 2 ଘଣ୍ଟାର କଷ୍ଟ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ଦର୍ଶନ କଲେ କଣ କହିବେ କୁହନ୍ତୁ? ଆଜ୍ଞା। ଆମେ ବର୍ତ୍ତମାନ ଯିବା କୁଆଡେ? କୋଣାର୍କ ଯିବା। ଚାଲନ୍ତୁ। କୋଣାର୍କ ଯିବା ବାଟରେ ଅଧା ରାସ୍ତାରେ ଭୋକ ଲାଗିଲା ବୋଲି ଦହିବରା। କଣ ନ୍ୟୁଜ ଚ୍ୟାନେଲ ଭଳିଆ। ଏଇଠି ଆମର ଜଣେ ନୂଆ ବନ୍ଧୁ, ସରି ପୁରୁଣା ବନ୍ଧୁ, ନୂଆ ଭିଡିଓରେ ପ୍ରଥମ ଥର ପାଇଁ ନୂଆ। ତାଙ୍କ ନାଁ ହଉଛି DRX ସୌମ୍ୟା ତ୍ରିପାଠୀ। ବର୍ତ୍ତମାନ ଆମେ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ମୁଁ ଆଉ ମୋ ସାନ ଭାଇ, ବଡ ଭାଇ, ଗୁରୁ, ଆଦର୍ଶ, ଆପଣ କହିପାରିବେ। ସାଥୀ ଅନାଥ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ବହୁତ ଟାୟାର୍ଡ ଲାଗୁଛି, ଫିର ବି ଯିବା ପାଇଁ ଇଚ୍ଛା ହଉଛି। ପରିବେଶକୁ ଦେଖିକି ଆମକୁ ବହୁତ ଉତ୍ସାହ ମିଳୁଛି ଯିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି। ଆଉ ସେପଟେ ମୋ ସ୍ତ୍ରୀ ଆଉ ଜଣେ ମୋ ସାଙ୍ଗଙ୍କ ସହିତ ଯାଉଛନ୍ତି ସ୍କୁଟିରେ, ତେଣୁ ଆମକୁ ହେଲ୍ପ ହେଇଯାଉଛି ବେଟା ରଖିବାକୁ। ବର୍ତ୍ତମାନ ଆମର ଟିକେଟ ହେଇଯାଇଛି, ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିରରେ। କଣ କହୁଛନ୍ତି ସାର୍? କଣ ହେଇଛି? କଣ ଇସ୍ୟୁ ହେଇଛି କୁହନ୍ତୁ? MRN ନମ୍ବର କୁହନ୍ତୁ। ଫଟୋ ସୁଟ କରିବା। ଆଜ୍ଞା। ହେଲେ ବ୍ୟାଗରେ କ୍ୟାମେରାଟା ସେ ସାଇଡରେ ରଖିଛି କାହିଁକି? ଆଚ୍ଛା। ଆମେ ସୁଟ କରିବୁ। ଆମର ଟିକେଟ ଦେଖେଇଲୁ, ଯିବୁ, ସବୁ କଥା କହିବୁ ହେଲା। ଆଜ୍ଞା। ନାଇଁ, ସ୍ପ୍ରାଇଟ୍ ପିଇବା ଦରକାର ନାହିଁ। କଣ କହୁଛନ୍ତି ଆପଣ? ଖରାରେ ଏନର୍ଜି ଯିବା ଅଛି ନା, ଚାଲି ପାରୁନ ନା ଉଠେଇକି ନେବି? ନା, ସେସବୁ ହେଇପାରୁଛି। ଆଜ୍ଞା। ହାଇ କରିଦିଅ। କୁଆଡେ ଆସିଛେ ଆମେ? ରାଧେ ରାଧେ। କୋଣାର୍କ ମନ୍ଦିର ଆସିଛୁ। ସନ୍ ଟେମ୍ପୁଲ। ମିଷ୍ଟର ମଲ୍ଲିକ ବୁବୁନା ଫଟୋ ଉଠଉଛନ୍ତି ଦାସ ଛୁଞ୍ଚି ସୂତା ଆଣ୍ଡ ତ୍ରିପାଠୀ ଖାଲି ପୋଜ ବତଉଛନ୍ତି କଣ କରିବେ। ଆଚ୍ଛା, ମୋର ଫଟୋ ଉଠିବ। ଆଚ୍ଛା ଆଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ଆମେ କୋଣାର୍କରୁ ଫେରୁଛୁ। ଆଉ ଦେହରେ ଜମା ବଳ ନାହିଁ, ଭୋକ ବି ଲାଗିଲାଣି। କଣ କହିଲେ? ହଁ, ବହୁତ ଟାୟାର୍ଡ। ଖାଲି ବେଡ୍ ଦରକାର, ଯାଇ ଗଳିବୁ ବେଶୀ। ଭୋକ ଜୋରେ ଲାଗିଲାଣି। ଖାଲି ସୌମ୍ୟାକୁ ପୁରୀରେ ଛାଡି ଦେଇକି ଆମେ ଷ୍ଟ୍ରେଟ୍ ଘରକୁ ପଳେଇବୁ, ଭୁବନେଶ୍ୱର ପଳେଇବୁ। ଆଉ ବିଲକୁଲ ଆମ ପାଖରେ ବଳ ନାହିଁ।
ଚନ୍ଦ୍ରଭାଗା କିମ୍ବା ରାମଚଣ୍ଡୀରେ ରହିବା ପାଇଁ ବିଲକୁଲ ବଳ ନାହିଁ। କେମିତି ଭୁବନେଶ୍ୱରରେ ପହଞ୍ଚିବୁ ଟିକେ ଶାନ୍ତି ମିଳିବ। ରଖୁଛି। ଜୟ ଜଗନ୍ନାଥ, ରାଧେ ରାଧେ।